Durjay, एबे मु कोन करबी मते घर लोक को डाकिबा को बा हम मु घर लोक को डाकिबे ना घर लोक को डाकिले पूरी खटे सीन क्रिएट होबो एबे मु को शक्ति साहय दुजे को ठीक करने को चेष्टा कर चाहनी दुर्जय वो सब कोरे मको चाहनी उठता दुर्जय उठता सतरे तुम मते एते भलो पा जानिनी मु तुमको भलो पाए कि नाही किंतु मु तुमरो सब बेले भलो ही चाहे आ ताकू ही जदी भल पाइबा कहा जाए देन यू आर राइट मु भी तुमको बहुत भलो पाए छु आई लव यू Love you so much. दुर्जय को मारिया को चेष्टा करी किछ भूल करने तो बाबूजी स्तुति को मु पुणी थरे कहिबी मामा पापा को विषय रे मु कोन भाबुची आ अगरी बाबा कोन कहिचंती ताहेले कोन मु जा संदेह करची सेडा सत मिच्छ वेली काए भाबुचु स्तुति ता बापा मार स्नेह आ मोर अंत हो जाए तू तांको विरुद्ध रे जहाँ भी कहबू ताको खराब लगे ताले ताले मु जा भाबुची ठीक पूरा ठीक तू ठीक बाटरे चलीछु आ ठीक निष्पत्ति ने अघरी बाबा ठीक कहिछंती मो संदेह भूल नहीं मामा से विश्व मंजूरी कबल रे थिला बेले तांको सहित निश्चय किछि ना किछि हेछि
ଯେଉଁଥିପାଇଁ କି ମାମାଙ୍କ ଭିତରେ କିଛିଟା ପରିବର୍ତ୍ତନ ଆସିଛି। ସେ ଶାଗ ଭଳି ନାହାନ୍ତି, କିଛିଟା ବଦଳିଲା ଭଳି ଲାଗୁଛନ୍ତି। ଏ ଦୁର୍ଜୟ ଯେଉଁ ବିଷୟରେ ଭାବୁଛି, ଯଦି ସେ ବିଷୟରେ ସେ ବେଶୀ ଖୋଳତାଡ଼ କଲେ ତାହେଲେ ମୁଁ ଏଠି ଦୁର୍ଗାର ଉପରେ ଯାହାକୁ ରଖିଛି ସେ ଧରା ପଡ଼ିଯିବ। ନା ନା ନା, ସେମିତି ହବକୁ ମୁଁ କେବେ ଦେବିନି। ଏଇଟା ଚାଲିଗଲା ନା କ'ଣ? ମୁଁ ଦୁର୍ଜୟ ରୁମ୍ରେ ଥିବା କିଏ ଯଦି ଦେଖିଦେଇଥିବ କି ଜାଣିଦେଇଥିବ ତାହେଲେ ତୁ ଗୋଟେ ଅସୁବିଧାରେ ପଡ଼ିଯିବେ। କଣ ଇଏ କହିବାକୁ ଚାହୁଁଛି ଶୁଣେ? ହେଇପାରେ ୟା କଥା ଶୁଣିବା ପରେ ଏବେ ମୋ ଆଗରେ ଯୋଉ ସମସ୍ୟା ଦେଖାଦେଇଛି ତା ସମାଧାନର ବାଟ ମୋତେ ମିଳିଯିବ। ସତରେ ମୁଁ ତମକୁ କେମିତି ଧନ୍ୟବାଦ ଦେବି ଜାଣିପାରୁନି। ସବୁ ଭୁଲ ମୋର, ମୁଁ ଲୋକ ଚିହ୍ନି ପାରିଲିନି। କ'ଣ ତୁ କହିବାକୁ ଚାହୁଁଛୁ? ଆଦିତ୍ୟ ମୋତେ ଭୁଲିଗଲେ, ଏଠୁ ଗଲା ପରେ ମୋତେ ନେବା ପାଇଁ ଆସିଲେନି କି ସେମିତି କିଛି ଚେଷ୍ଟା ବି କଲେନି। ତମେ ଯାହା କହୁଥିଲ ଠିକ୍ କହୁଥିଲ, ଏ ପୁରୁଷମାନଙ୍କୁ ବିଶ୍ୱାସ କରିବା କଥା ନୁହଁ, ଏମାନଙ୍କୁ ବିଶ୍ୱାସ କରିବାଟା ହିଁ ଭୁଲ। ତମେ ଯେଉଁ ନାରୀମାନଙ୍କୁ ନେଇ ତମ ସାମ୍ରାଜ୍ୟ ଗଢ଼ିବାକୁ ଚେଷ୍ଟା କରୁଛ ସେଇଟା ହିଁ ଠିକ୍। ଆଦିତ୍ୟଙ୍କ ପାଇଁ, ତାଙ୍କ ପରିବାର ପାଇଁ ମୁଁ କେତେ କଷ୍ଟ ସହିଛି, କେତେ କଷ୍ଟ ସହି ଏଠି ପଡ଼ି ରହିଛି, କିନ୍ତୁ ସିଏ ସେ କଥା ବୁଝିଲେ। ମା ଦୁର୍ଗାଙ୍କୁ ମୁଁ ଏତେ ବିଶ୍ୱାସ କରେ, କିନ୍ତୁ ସିଏ କ'ଣ କଲେ? ଆଦିତ୍ୟ କେବଳ ନିଜ କଥା ଭାବନ୍ତି, ଏତେ ସ୍ୱାର୍ଥପର, ସେ କଥା ମୋତେ ମା ଦୁର୍ଗା ନିଜେ କହିଲେ, କିନ୍ତୁ ଏକଥା କହିନଥିଲେ ଯେ ପୁରୁଷମାନଙ୍କୁ ବିଶ୍ୱାସ କରିବାଟା ହିଁ ଭୁଲ। ସେ କଥା କିନ୍ତୁ ମୋତେ ତମେ କହିଥିଲ, ଆଉ ଏ କଥା ତମକୁ ତମ ବିଶ୍ୱମାତା କହିଥିଲେ, ତେଣୁ ମୋର ମୋ ସ୍ୱାମୀ, ପୁଅ, ଝିଅ, ଘର, ସଂସାର ଏସବୁ କିଛି ଦରକାର ନାହିଁ। ମୁଁ ଏବେ ତମ ସାଙ୍ଗରେ ହିଁ ରହିବି, ତମ ସାମ୍ରାଜ୍ୟ ଗଢ଼ିବାରେ ତମକୁ ସାହାଯ୍ୟ କରିବି, ତମ ବିଶ୍ୱମାତାଙ୍କୁ ପୂଜା କରିବି। ଦୁର୍ଗା ମନରେ ଯଦି ଏମିତି ଭାବନା ଆସିଛି ମୁଁ ତା ଫାଇଦା ଉଠାଇବା ନିହାତି ଦରକାର। ହଁ, ଏଇଟା ହେଉଛି ମୋ ପାଇଁ ସୁବର୍ଣ୍ଣ ସୁଯୋଗ। ଯଦି ବିଶ୍ୱମଞ୍ଜରୀ ମୋ କଥାକୁ ବିଶ୍ୱାସ କରିଯାଏ ତାହେଲେ ସେଇ ସୁଯୋଗ ନେଇ ମୁଁ ଏଠୁ ଚାଲିଯାଇପାରିବି, ଆଉ ରୁଦ୍ରକୁ ବିଶ୍ୱମଞ୍ଜରୀ ଆଉ ଲିସା ହାତରୁ ରକ୍ଷା ବି କରିପାରିବି। କ'ଣ ଭାବୁଛ? ତା କଥା ଶୁଣି ମୁଁ ଏବେ ବହୁତ ଖୁସି। ହା, କିନ୍ତୁ
तु जा चाहुचु सेटा ते सहज नाही बा अब काहे की कोन पे सहज न हो तार उत्तरटा तु दे ठीक पाइबु हां तो दुर्गा भक्तिर शेष रक्त जोटा कि एबे तो देहरू फारी गला एबे ठू तू मो विश्वमाता को भक्त ही परिबु हो चाहेनी दुर्जय सबको हरेबाक चाहेनी उठा दुर्जय उठा उठा दुर्जय हाँ स्तुति मु तुम कथा शुणी पार्छी तमें मो कथा शुणी पार न कहीं निश्वास प्रश्वास भी तो चलुनि कौन दुर्जय तब एम कहीं कल दुर्जय कहीं मत एक घर चलिए दुर्जय ठीक अच्छा दुर्जय उठ दुर्जय दुर्जय आखि खोल मत चाह उठ दुर्जय दुर्जय आखि खोल नॉर्मल कंडीशन को फेरिले ताले मुँ एथर घर को फेरी जाई परिबी हाँ मुँ घर को फेरी जाई परिबी दुर्जय दुर्जय उठ दुर्जय दुर्जय आखि खोल दुर्जय दुर्जय उठ दुर्जय उठ दुर्जय प्लीज उठ दुर्जय दुर्जा की खोलो मत चाओ दुर्जे मु जानी पानी स्तुति मु एठे केमति आसिली हेठे भी जाननी तमे मो डाको काहे की सुनी पारनो
କିନ୍ତୁ ଏତିକି କହିବି, ତମେ ମୋ ପାଇଁ ସବୁକିଛି, ତମ ଖୁସି ମୋ ପାଇଁ ମୋ ଦୁନିଆ, ତମ ଖୁସି ପାଇଁ ମୁଁ କିଛି ବି କରିପାରେ। ହଁ ସ୍ତୁତି, ତମ ଖୁସି ପାଇଁ ମୁଁ କିଛି ବି କରିପାରେ। କିଛି ବି ଚାହେନି ତୋର୍ଯ୍ୟ, ମୁଁ କେବଳ କେବଳ ତମକୁ ଚାହେ। ଆଜି ଆଜି ପ୍ରଥମ ଥର ପାଇଁ ମୁଁ ଫିଲ୍ କରୁଛି ମୋ ଜୀବନର ସବୁ ଖୁସି ଯେମିତି ତମେ, ତମ ବିନା ମୁଁ ଯେମିତି ଶୂନ୍ୟ ଅପୂର୍ଣ୍ଣ। ମୁଁ ସତ କହୁଛି ଦୁର୍ଜା, ତମ ବିନା ମୁଁ ବଞ୍ଚିପାରିବିନି ଦୁର୍ଜା, ଉଠ ଦୁର୍ଜା, ତମ ବିନା ବଞ୍ଚିପାରିବିନି। ମୁଁ ତାଠୁ ସତ ଶୁଣିବାକୁ ଚାହେଁ, ସତ। ହଁ, ସେ ସତ ହିଁ କହୁଛି। ଆଗରୁ କିନ୍ତୁ ଦୁର୍ଗା ଯାହା କହୁଥିଲା ସେସବୁ ମିଛ ଲାଗୁଥିଲା, କିନ୍ତୁ ଏଇ ଟିକେ ପୂର୍ବରୁ ଦୁର୍ଗା ଯାହା କହିଲା ସେସବୁ ମୋତେ ସତ ଲାଗୁଛି। ଖାଲି ଚିକଳ ବାକଳ ହେଲେ ହେବନି, ଲାଇଠି ମୁଣ୍ଡରେ ମସଲା ପୁରା ମସଲା। ଯିଏ ସେ ପିଞ୍ଜରା ଭିତରେ ମାତା ଦୁର୍ଗାର ମୂର୍ତ୍ତି ରଖିଛି ତାକୁ ବିଶ୍ୱାସ କରିବା ଭୁଲ ହବ, ଭୁଲ। ମୁଁ ଯାହା କହୁଛି ସତ କହୁଛି, ମିଛ କହୁନି। ଆଗରୁ ମା ଦୁର୍ଗାଙ୍କ ଇଚ୍ଛା ଅନୁସାରେ ମୁଁ ସମସ୍ତଙ୍କୁ ମିଛ କହି ଏଠୁ ଖସିଯିବା ପାଇଁ ଚେଷ୍ଟା କରୁଥିଲି, କିନ୍ତୁ ଦେଖିଲି ସେଥିରେ ମୋର କିଛି ଲାଭ ହେଲା ବରଂ କ୍ଷତି ହେଲା। ଯଦି ମା ଦୁର୍ଗାଙ୍କୁ ବିଶ୍ୱାସ କରି ମୋର କ୍ଷତି ହୁଏ ତାହେଲେ ମୁଁ ସେମିତି କାହିଁକି କରିବି। ବରଂ ଭଲ ହେବ ତମେମାନେ ଯାହା କରୁଛ ସେଥିରେ ମୁଁ ତମମାନଙ୍କୁ ଯୋଗ ଦେବି, ଯାହା ଚାହୁଁଛ ସେଇଆ କରିବି। ମୁଁ ତ କଥାରେ ବିଶ୍ୱାସ କରିଛି, ହଁ, କାହିଁକି ନା ମୁଁ ତ ଦେହରେ ଯେଉଁ ଶକ୍ତି ପ୍ରୟୋଗ କରିଛି, ତୁ ଯେତେ ଚାହିଁଲେ ବି ମିଛ କହିପାରିବୁନି। ହଁ, ତତେ କିନ୍ତୁ ପ୍ରମାଣ କରିବାକୁ ପଡ଼ିବ, ଆମ ସାଙ୍ଗରେ ରହି ଆମ କାମରେ ତୁ ଆମକୁ ସାହାଯ୍ୟ କରିବୁ। ହଁ, ତମର କ'ଣ ହେଲା ଜୁହି, କିଛି କହୁନ କାହିଁକି ଜୁହି, ତମର କ'ଣ ହେଲା ଜୁହି, ଉଠ ଜୁହି, ଜୁହି ଆଖି ଖୋଲୁନାହାନ୍ତି କାହିଁକି, ତାଙ୍କର କ'ଣ ହେଲା? ମୁଁ ଯାହା କହିଲି ତୁ ସେଟା ପ୍ରମାଣ କରିବୁ ତ? ତମେ ଯାହା କହିଲ ମୁଁ ସେଇଆ କରିବି, କିନ୍ତୁ ତା ପୂର୍ବରୁ ମୁଁ ଆଉ କିଛି କରିବାକୁ ଚାହୁଁଛି। Thank you.
ହ୍ୟାଲୋ ହେ ଶୁଣ ବା, ଯେଉଁ ପିଞ୍ଜରା ଦିଟାଣିଆ କହିଥିଲି ତାକୁ ଧରିକି ଆସ, କିନ୍ତୁ ତାକୁ ଘୋଡ଼େଇକି ଆଣିବ। ପାଟ ମହାଦେଇ ପଞ୍ଜୁରୀ ଏବେ ତୁ ନିଷ୍ପତ୍ତି ନେ, କେଉଁ ଲୋକକୁ ଏଠୁ ଛାଡ଼ିବି ଆଉ କେଉଁ ଲୋକକୁ ଏଠି ମାରିବି। ଏ ଦୁଇଟା ପିଞ୍ଜରାରେ ଦୁଇଟା ଲୋକ ଅଛନ୍ତି, ଜଣେ ତା ମାଆକୁ କଷ୍ଟ ଦେଇ ଘରୁ ବାହାର କରିଦେଇଥିଲା, ଆଉ ଜଣେ ମଦ ବି ତା ସ୍ତ୍ରୀକୁ ଘରୁ ବାହାର କରିଦେଇଥିଲା। ଏବେ ତତେ ନିଷ୍ପତ୍ତି ନେବାକୁ ହେବ, ଏ ଦୁଇ ଜଣ ଭିତରୁ କାହାକୁ ମାରିବି।